পঞ্চায়েত নির্বাচন তাতে ভিতরে গঞ্জাম জেলার খারিয়া পঞ্চায়েত এবার চর্চা আসিছি এই চর্চা কু যে প্রত্যেকটি পঞ্চায়েতের চলিত দেখা দেখাচ্ছি যে প্রত্বন্দ্বিতা কেউটি চারোটি পাঁচটি এমতি প্রার্থী রুত এই পঞ্চায়েতের দুই জন মহিলা কু পুরা পঞ্চায়েতবাসী অপ্রতিদ্বন্দ্বী অর্থাৎ অনকন্টেস ভাবে সে অলরেডি জিতাই সারি আমি সিধা সব আলোচনা করা গ্রামবাসী মান এইভাবে ভাবে কী পদক্ষেপ সে পূর্বর ମଧ୍ୟ ବିଭିନ୍ନ ସରପଞ୍ଚ ଅଛନ୍ତି ଆଜ୍ଞା ଆମେ ଏଇଥର ଚଳିତ ଥର ଆମେ ଦେଖୁଛୁ ରାଜ୍ୟ ତମାମ ସେଇ ଚିତ୍ର ଯେ ଗୋଟିଏ ଗୋଟିଏ ପଞ୍ଚାୟତରେ ଚାରି ପାଞ୍ଚଟି କ୍ୟାଣ୍ଡିଡେଟ୍ ଦେଇଥିବେ ସରପଞ୍ଚ ହେଉ ସମି ସଭ୍ୟ ହେଉ ଆପଣଙ୍କ ପଞ୍ଚାୟତ ଯେହେତୁ ଗୋଟେ ବଡ଼ ପଞ୍ଚାୟତ ମଧ୍ୟ ଏମିତି କ'ଣ ପାଇଁ ବାଛିଲେ ଯେ ଆମେ ଦୁଇଜଣ ମହିଳାକୁ ହିଁ ସରପଞ୍ଚ ସମି ସଭ୍ୟ କରାଇବୁ ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ବାଇଶଟା ବ୍ଲକ୍ ସେ ବାଇଶଟା ବ୍ଲକ୍ ଭିତରେ ଆସ୍କା ବ୍ଲକ୍ ଅନ୍ୟତମ ଆସ୍କା ବ୍ଲକର ସତେଇଶ ଗୋଟିଏ ପଞ୍ଚାୟତ ସେଥିମଧ୍ୟରୁ ଖାରିଆ ପଞ୍ଚାୟତ ଅନ୍ୟତମ ବିଗତ ଦିନମାନଙ୍କରେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତି ପରିବାରରେ ବାପା ପୁଅ ଭାଇ ଭାଇ ଭିତରେ ଅଶାନ୍ତି ତ ଏଇ ଜିନିଷ ଖାରିଆ ପଞ୍ଚାୟତର ସମସ୍ତ ଜନସାଧାରଣ ହୃଦୟଗମ କଲାପରେ ଏଇଥର ନିଶ୍ଚିତ ଭାବେ ସମସ୍ତଙ୍କର ମନ ଭିତରେ ଗୋଟିଏ ଭାଇଚାରା ସୃଷ୍ଟି ହେଲା ସେ ଆଗାମୀ ପଞ୍ଚାୟତ ନିର୍ବାଚନ ଆମେ ସମସ୍ତେ ଭାଇଚାରାକୁ ଆଖି ଆଗରେ ରଖି ନିଶ୍ଚିତ ଭାବେ ଇଲେକ୍ସନ୍ ନ କରାଇ ସିଲେକ୍ସନ୍ ମାଧ୍ୟମରେ କରାଇବା ତ ସେଇଥିପାଇଁ ଆମର ଖାରିଆ ପଞ୍ଚାୟତ ଆଠ ଗୋଟିଏ ଗାଁକୁ ନେଇ ଗଠିତ ଖାରିଆ ଗ୍ରାମ ପଞ୍ଚାୟତ ଏଥିପାଇଁ ଆପଣ ଦୁଇ ଜଣଙ୍କୁ ନିଶ୍ଚିତ ଭାବେ ଆଠ ଗୋଟିଏ ଗାଁକୁ ନେଇ ମୁଁ ଆପଣଙ୍କ ପାଖକୁ ଫେରିବି ଆଜ୍ଞା ଯେତେବେଳେ ଆପଣ ଦୁଇ ଜଣ ମହିଳାଙ୍କୁ ବାଛି ଆପଣ କେମିତି ଭାବୁଛନ୍ତି ଆପଣଙ୍କ ଗାଁରେ କଣ ସବୁ ବୈଠକ ହେଲା ଆଲୋଚନା ହେଲା ପୁରା ପଞ୍ଚାୟତ ବୈଠକ ହେଇଛି ପଞ୍ଚାୟତ ବୈଠକ ହେଲା ପରେ ନିଷ୍ପତ୍ତି ନିଆଯାଇଛି ଦୁଇ ଜଣ ମହିଳା ଗଲେ ଏ ପଞ୍ଚାୟତର ଉନ୍ନତି ହେବା ପାଇଁ ବୋଲି ସେଥିପାଇଁ କଥା ହେଇଛି ଆପଣ ଭାବୁଛନ୍ତି ଉନ୍ନତି ଏଥର ନିଶ୍ଚିତ ନିଶ୍ଚିତ

দৌৰে পঞ্চায়ত বা আও গোটেই কথা হ'ল যেতিয়া আমি গ্ৰামাঞ্চলক বিচেষ কৰি যাওঁছু কিছু লোকৰ মনৰে অসন্তোষ থওঁ যে আমি কণ্টেষ্ট কৰি থন্তে এমতি কিছু মন কিছু লোকৰ মনৰে যি মানে বিধায়ক হ'ব সেই সৰপঞ্চ প্ৰাৰ্থীক ল'ু বিভিন্ন জিলাৰ আমি দেখিছোঁ এই পঞ্চায়তৰ যি দুইজনৰ মই বাচি আপোন পূৰ্ আলোচনা কৰিলে সৈতে আলোচনা কলে যে কেতিয়া কণ টিকে আগৰ মুি আম পঞ্চায়তৰ আঠগোটি গাঁও ৰ କିଛି କିଛି ଅଗ୍ରଣୀ ଭୂମିକା ଯେଉଁମାନେ ସବୁ ଇଲେକ୍ସନରେ ନିଅନ୍ତି ସେହି ପ୍ରକାର ଲୋକଙ୍କୁ ନେଇ ଗୋଟେ ସଭା କଲୁ ଗୋଟିଏ ମନ୍ଦିରରେ ପାଖାପାଖି ଗୋଟେ ଦୁଇଶହ ଅଢ଼େଇଶହ ଲୋକ ବସିଲୁ ସେଇଠି ସମସ୍ତଙ୍କ ମନ ଭିତରେ ଆସିଲା ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ଆମେ ହିଂସାତ୍ମକ ମନୋଭାବକୁ ଦୂର କରି ଭାଇଚାରା ସୃଷ୍ଟି କରି କେମିତି ଆମେ ଇଲେକ୍ସନ୍ ବୈତରଣୀ ପାର ହେବା ତ ସେଇ ଜିନିଷକୁ ଆଖି ଆଗରେ ରଖି ସମସ୍ତେ ବସିଲୁ ବସିକି ଗୋଟିଏ ନିଷ୍ପତ୍ତି ନେଲୁ ତ କେଉଁ ଦୁଇ ଜଣଙ୍କୁ ଛାଡ଼ିଲେ ଆମ ପଞ୍ଚାୟତର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ହେବା ସାଙ୍ଗେ ସାଙ୍ଗେ ପଞ୍ଚାୟତ ଶୃଙ୍ଖଳାରେ ପାଞ୍ଚ ବର୍ଷ ଚାଲିବ ଏହି ଜିନିଷକୁ ଆଖି ଆଗରେ ରଖି ଦୁଇଜଣ ମହିଳା ପ୍ରତିନିଧିଙ୍କୁ ସ୍ଥିର କରିଛୁ ପ୍ରଥମେ କହିବି ଆଠ ଗୋଟିଏ ଗାଁ ଯେଉଁଟା ମୁଁ ଟିକିଏ ଆଗରୁ କହୁଥିଲି ଆଠ ଗୋଟିଏ ଗାଁକୁ ନେଇକିରି ପଞ୍ଚାୟତ ଗଠିତ ହୋଇଛି ବହୁତ ଦିନରୁ କିନ୍ତୁ ଅନ୍ୟାନ୍ୟ ଗାଁ ସେଇ ସୁଯୋଗ ସମସ୍ତେ ପାଇଛନ୍ତି ସରପଞ୍ଚ ପଦପଦବୀ ଗୋଟିଏ ଗାଁ ସନ୍ଧି ନୂଆପଲ୍ଲୀ ଗାଁ ଆବାହମାନ କାଳରୁ ପଞ୍ଚାୟତର ସରପଞ୍ଚ ପଦପଦବୀ ପାଇଁ କେବେ ବି ଆଶା ନଥିଲା କିଏ ବି କଣ୍ଟେଷ୍ଟ କରୁନଥିଲେ ତ କଥାରେ ଅଛି ସ୍ୱାଭିମାନ ଆଉ ସମ୍ମାନରେ ଯଦି ମଣିଷ ବଞ୍ଚେ ନିଶ୍ଚିତ ଭାବେ ସିଏ ସମ୍ମାନ ପାଏ ତ ଏଇଠି ମୁଁ ସନ୍ଧି ନୂଆପଲ୍ଲୀ ଗ୍ରାମର ସମସ୍ତ ଜନସାଧାରଣଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେବି ଏଇଥିପାଇଁ ସିଏ ବିଭିନ୍ନ ପଞ୍ଚାୟତ ନିର୍ବାଚନରେ ପ୍ରତି ଗାଁରୁ ସମସ୍ତେ କ୍ୟାଣ୍ଡିଡେଟ୍ ହୁଅନ୍ତି କିନ୍ତୁ ସେଇ ଗୋଟିଏ ଗାଁ ଆମ ପଞ୍ଚାୟତର ସିଏ କେବେ ବି ସେଥିପାଇଁ ସେଇଥିପାଇଁ ସେଇ ଜିନିଷକୁ ଆଖି ଆଗରେ ରଖି ପଞ୍ଚାୟତର ସମସ୍ତ ଜନସାଧାରଣ ଏକ ସ୍ୱରରେ କହିଲେ ଯେ ଏଇ ଗାଁ ସନ୍ଧିନୁଆପଲ୍ଲ୍ଲୀ ଗାଁକୁ ଏଇଥର ଆମେ ନିଶ୍ଚିତ ଭାବେ ସରପଞ୍ଚ ପଦବୀ ଦେବା ଆମେ ଆଲୋଚନା କରିବା ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଯେଉଁ ଦୁଇ ଜଣ ମହିଳାକୁ ସେମାନେ ବାଛି ପୁରା ପଞ୍ଚାୟତରେ ମ୍ୟାଡ଼ାମ୍ ଆପଣଙ୍କୁ ଆପଣ ଯେମିତି ଲୋକମାନେ କହୁଥିଲେ ଯେ ଆପଣଙ୍କୁ ବାଛି ସେମାନେ ଯେମିତିକି ଆଉ କଣ୍ଟେଷ୍ଟ ନାହିଁ ଆନ୍ କଣ୍ଟେଷ୍ଟରେ ଆପଣ ଜିତିସାରିଛନ୍ତି କହିଲେ ଚଳେ ଆପଣ କେମିତି କ'ଣ ସବୁ କାମ କରିବେ ମୋତେ ଖାରିଆ ସରପଞ୍ଚ ଭାବେ ଗ୍ରହଣ କରିବା ଯୋଗୁଁ ମୁଁ କରିବି କାମ କରିବି ସମସ୍ତଙ୍କର ଏଇ ପାଞ୍ଚ ବର୍ଷ ମଧ୍ୟରେ ମୁଁ ସମସ୍ତଙ୍କ କାମ କରିକି ଦେଖେଇବି ଆପଣ ମାନଙ୍କୁ ସବୁ ଚୟନ କରିଛନ୍ତି ଦୁଇ ଜଣ ମହିଳା ପୁରା ଆଠଟି ଗାଁର ନେତୃତ୍ୱ ନେବେ ଆପଣ ସବୁ ପୂରଣ କରିବେ ତାଙ୍କ ଆଶା ହଁ ସମସ୍ତଙ୍କର ଆଶା ପୂରଣ କରିବି ସେମାନଙ୍କୁ ଆଶୀର୍ବାଦ ଦେଲେ ମୁଁ ଆଗକୁ ଆଗେଇ ପାରିବି

ଯେ ଆଠଟି ଗାଁ ରହିଛି ସେଇ ତମାମ ଆଠଟି ଗାଁରେ ମାତ୍ର ଦୁଇଜଣ ମହିଳାକୁ ବାଛିଛନ୍ତି ଗାଁରେ ସମସ୍ତଙ୍କର ଚୟନ ପ୍ରକ୍ରିୟା ସରିଲା ତାପରେ ସେମାନେ ଅପ୍ରୀତିନି ହୋଇକି ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି ଆଶା କରିବା ଯେ ଗଞ୍ଜାମରେ ଯେଉଁଭଳି ଭାବରେ ଯେଉଁ ନିର୍ବାଚନ ଚାଲିଛି ବିଭିନ୍ନ ସମୟରେ ହିଂସା ଦେଖାଯାଉଛି କିନ୍ତୁ ଇଏ ଗୋଟେ ତାର ଗୋଟେ ଓଲଟା ଚିତ୍ର ବା ଜ୍ୱଳନ୍ତ ଉଦାହରଣ ଆସିକା ଖାରିଆ ପଞ୍ଚାୟତରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ ଅର୍ଗସ୍ ନ୍ୟୁଜ୍